ସମସ୍ତଙ୍କୁ ଜୟ ଜଗନ୍ନାଥ। ମୁଁ ଆଜି ଆସି ପହଞ୍ଚିଛି କେନ୍ଦୁଝର ଜିଲ୍ଲାର ବାଉଁଶପାଳ ବ୍ଲକର ଯେଉଁ ଗୁନାସିକା ପର୍ବତ ରହିଛି, ଯେଉଁ ଗୁପ୍ତଗଙ୍ଗା ଗ୍ରାମରେ। ମୋ ସହିତ କିଛି ସ୍ଥାନୀୟ ବାସିନ୍ଦା ଅଛନ୍ତି, ଯେଉଁ ଏଠି ଜୁଆଙ୍ଗ ସମ୍ପ୍ରଦାୟର ଲୋକମାନେ ବସବାସ କରନ୍ତି। ମୁଁ ଗୋଟେ ଯେଉଁ ଘରଟି ମୋ ପଛପଟେ ଯେଉଁ ଦେଖୁଥିବେ ଘରଟି, ଘରଟିକୁ ମଣ୍ଡ ଘର କୁହାଯାଏ। ଯାହା ପଚାରି ବୁଝୁଥିଲି, ଏଠି ତାଙ୍କର ଜୁଆଙ୍ଗ ଲୋକମାନେ ପ୍ରତିଦିନ ବୈଠକ କରନ୍ତି, ପୂଜାର୍ଚ୍ଚନା କରନ୍ତି। ପଚାରି ବୁଝିବା ମୋ ସହିତ ଜଣେ ସ୍ଥାନୀୟ। ଶ୍ରୀ ଗଙ୍ଗା ଦେବୀଙ୍କ ପାଖରେ ଯଦି ଆପଣଙ୍କ ମାନସିକ ରଖିଥାନ୍ତି, ଆପଣ ଯେଉଁ ମାନସଟା ରଖିଥିବେ, ସେଇ ମାନସ ଯଦି ମୋ ପୂରଣ ନହେଲା, ମାଆଙ୍କୁ ଆପଣ କେବେ ଆସିବେନି। ତ ଆପଣଙ୍କର ଯେଉଁ ଯେଉଁ ମାନସଟା ଆପଣ କରୁଛନ୍ତି, ଧରନ୍ତୁ ମୁଁ ଗୋଟେ ମାନେ କ'ଣ କୁହନ୍ତି ନା କୁହନ୍ତି ଇଏ ଇଏ ତପସ୍ୟା କରୁଛି, ତ ତପସ୍ୟା କରୁଛନ୍ତି, ମାନେ ଯଦି ପୂରଣ ନହେଲା, ସେତେବେଳେ ମୋତେ ସେ କଥାରେ କହିବେ। ବିଶ୍ୱାସ ରହିଛି, ଆଗ କାଳରୁ ଆପଣଙ୍କ ବିଶ୍ୱାସ ରହିଛି। ବର୍ତ୍ତମାନ ବି ସେ ବିଶ୍ୱାସଟା ପୂରଣ ରହୁଛି। ଆପଣ ଆଜି କୁହନ୍ତୁ ନାଇଁ, ଏଇଟା ଗଙ୍ଗାଦେବୀ ବୋଲି କେବେ ହେଲେ ହୀନ କରି କଥା କହିବେ ତ, ଯଦି କହିବେ, ଆପଣ ବାଟରେ ଦୁର୍ଘଟଣା ନ ହେବେ। ମୋତେ କଥା କହିବେ ବୋଲି ଏଇ ମାଙ୍କ ବିଶ୍ୱାସ ଅଛି, ଆଗ କାଳରୁ ସମସ୍ତଙ୍କର ବିଶ୍ୱାସ ରହିଛି। ବିଶ୍ୱାସ, ବିଶ୍ୱାସ। ସେଇଥିପାଇଁ ସବୁ ଏଠି ହଜାର ହଜାର ଲୋକ ଆସୁଛନ୍ତି। ଦେଖନ୍ତୁ, ମୁଁ ଗୋଟେ ଆଚ୍ଛା, ଯୋଉ ଆପଣ ଯାହା ଛୋଟବେଳୁ ଶୁଣିଥିବେ, ଯାହା ଆପଣଙ୍କର ପୂର୍ବରୁ ଅଜା ମାନେ, ବାପା ମାନେ କହିଥିବେ, ଏଇ ଯୋଉ ଗୁପ୍ତଗଙ୍ଗା, ଯୋଉ ଗାଈ ନାକରୁ ପାଣି ବାହାରୁଛି, ଏଇଟା କେମିତି ବାହାରୁଛି, ଆପଣ ଯାହା ଶୁଣିଛନ୍ତି? ଆଜ୍ଞା, ହଁ। ଶୁଣନ୍ତୁ, ମୁଁ ତାର ଯାହା ଶୁଣିଥିବେ ଆପଣ। ତାର ବ୍ୟାଖ୍ୟା ହେଉଛି ବହୁତ ଧୁରନ୍ଧର। ନା, କହିବାକୁ ଗଲେ ବଡ଼ ପଡ଼ିବ। କହିବାକୁ ଗଲେ ଗୋଟେ ବଡ଼ ପୁରାଣ ହେବ। ଦେଖନ୍ତୁ, ଏଇ ପ୍ରଥମ ଯୋଉ କେମିତି ଏଇଟା ଜାଣିଲେ, କ'ଣ କେମିତି ଟିକେ କହିବେ, ଯାହା ଶୁଣିଛନ୍ତି ଏଇଠୁ ଆପଣ। ମୁଁ ଶୁଣିଛି, ଏଇଠୁ ଯେଉଁ ଆମର ଗୁପ୍ତଗଙ୍ଗା ବାହାରିଲା, ସେ ଗୁପ୍ତ ହୋଇ ହୋଇ ଶିବଙ୍କ ପାଖରେ ବାହାରିଲେ। ଯେମିତି ଗଙ୍ଗା ଦେବୀଙ୍କୁ ପୁରାଣିକ କହୁଛି, ଯା ଗଙ୍ଗା ଦେବୀଙ୍କୁ ଯେମିତି ଶିବଙ୍କ ଜଟରେ ଯେ ବାହାରିଲା, ଶିବ ଗଙ୍ଗା ଦେବୀ ଯେତେବେଳେ ଆସିଲେ, ଶିବଙ୍କ ଜଟରେ ପଡ଼ିଲେ। ସେହିପରି ସେ ଶିବଙ୍କ ଜଟରେ ପଡ଼ିକିରି ସେ ଶିବ ଏଠି ଆବିର୍ଭାବ ହେଇଛି। ତ ସେ ଶିବ ହିଁ ଏଇ ଗଙ୍ଗାର ସବୁ ରଖିଛନ୍ତି। ଗାଈ ନାକରୁ କେମିତି ପାଣି ବାହାରୁଛି? ଶୁଣନ୍ତୁ ତ, ଗୋ ନାକରୁ କେମିତି ବାହାରିଲା, ଏଇଟା ହେଉଛି ଗାଈ ନାକୁଟା, ଏଇଟା ହେଉଛି ତାଙ୍କର। ଆଜ୍ଞା, ଆପଣ ଜାଣିପାରିନାହାନ୍ତି। ସେଇଟା ହେଉଛି ମାନେ ଆମର ମାନେ ଗୋଟିଏ ନାକରୁ ଆଜ୍ଞା ବାଲି ଗୋଟିଏ, ସେଟା ନାକ ନଥିଲା, ବର୍ତ୍ତମାନ ନାକ ବନା ହେଇଛି। ସତ କଥା ମୁଁ କହୁଛି। ତ ଅଛି। ଗୋଟିଏ ଧାରାରୁ ଦୁଇଟା ଧାରା ଥିଲା, ଦୁଇଟା ଧାରା ଥିଲା। ଗୋଟେ ଦୁଇଟା ଧାରାରୁ ଗୋଟେ ଧାରାରେ, ଦୁଇଟା ଧାରାରେ ପାଣି ବାହାରୁଥିଲା। କିନ୍ତୁ ସେ ଦୁଇ ଧାରାରୁ ଗୋଟେ ଧାରାରେ ବାଲି ବାହାରୁଥିଲା, ଗୋଟେ ଧାରାରେ ପାଣି ବାହାରୁଥିଲା। ତ ଆପଣ ଯେଉଁ ଧାରାରେ ଯିବେ, ସେଇ ଧାରାରେ ପାଇବେ ପାଣି, ଆଉ ଗୋଟେ ଧାରାରେ ଯିବେ ବାଲି। ବାଲି ପାଣି କରି ଏକାଠି ଆସୁଛି। ବାଲିଟା କ'ଣ ଆପଣଙ୍କୁ ଗଡ଼ିବ କି? ନା। ଆପଣ ଗୋଟେ ବିଶ୍ୱାସ କରନ୍ତୁ। ହୁଁ, ହୁଁ, ହୁଁ। ହଁ, ବାଲିଟା କ'ଣ ଗଡ଼ିବ କି? ଆପଣ ଫୁଙ୍କିଲେ ବି ବାଲିଟା ଗଡ଼ିବନି। ତ ସେଇଠି ବାଲିଟା ଧୀରେ ଧୀରେ ସେଇ ପାଣି ହିସାବରେ ସେ ଗଡ଼ୁଥିଲା। ସେ ବାଲିର ହାତରେ ପାଣିର ପାଖରେ ଆଉ ଗୋଟେ ପାଣି ପାଇଲେ, ପାଖରେ ପାଇଲେ ପାଣି ପାଉଥିଲେ। ସେ ସମୟରେ ଆଉ ଗୋଟେ ପାଣି ପାଉଥିଲେ, ବାଲି ସେ ଆପଣଙ୍କ ପଦ୍ମରେ ପଡ଼ୁଥିଲା। ଏଇ ଗୋନାସାରେ ବର୍ତ୍ତମାନ ସ୍ଥାପିତ କରିଛନ୍ତି। ବର୍ତ୍ତମାନ ତ ଆଜ୍ଞା ଆମେ ସମସ୍ତେ ପାପି ହେଲେ, ସେ ପାଣି ଆମେ କେହି ପାଇପାରିବୁ। କିନ୍ତୁ ଏଇ ପାହାଡ଼ରେ ଆପଣ ଦେଖୁଛନ୍ତି, ଆପଣ ସାରା ଭାରତ ସାରା ବୁଲୁଛନ୍ତି, ଏଇଠି ଆଜ୍ଞା ନଅଟା ଝରଣା ଅଛି। ଏଇ ଗୋଟିଏ ଗୋଟିଏ ପାହାଡ଼ରେ ନଅଟା ଝରଣା ଅଛି। କ'ଣ କ'ଣ ସବୁ ଝରଣା ଯାଇଛନ୍ତି, ମୋତେ ଟିକେ କହିବେ? ଶୁଣନ୍ତୁ, ସେଇ ଝରଣା ଗୁଡ଼ା କୌଣସି ଝରଣା ଆଜି ପର୍ଯ୍ୟନ୍ତ ଲୁପ୍ତ ହେବ, ଯେତେ ପଇସା ଖରା ହଉ, ତାଙ୍କ ମହିମାରୁ କୌଣସି ଝରଣା ମାନେ ପାଣି ଶୁଖେ। କ'ଣ କ'ଣ ନାଁ ଜାଣିଛନ୍ତି, ଝରଣା ନାଁ ଗୁଡ଼ା ସବୁ, ନଅଟା ଝରଣାର ନାଁ? ଏଁ? ଯେ ନଅଟା ଝରଣା ଅଛି, କ'ଣ ନାଁ ତାଙ୍କର? ଅଛି ଆଜ୍ଞା। କ'ଣ ନାଁ ଅଛି? ଦେଖନ୍ତୁ, ପ୍ରଥମ ହେଲା ବୈତରଣୀ, ତାପରେ ହେଲା କେଦାଲକ, ତାପରେ ହେଲା ନାଗରାମରାଣୀ, ତାପରେ ହେଲା ସେପଟେ କମଣ୍ଡ ଏଇ ଟାଙ୍ଗପଡ଼ା ଡାକୁଛନ୍ତି, କ'ଣ ତ? ବାଳମନ୍ତୀ। ବାରମନ୍ତୀ। ବାଳମନ୍ତୀ। ବାରମନ୍ତୀ, ତାପରେ ଏଠି ଟାଙ୍ଗପଡ଼ାଟା, ଏଇ ଗମନଟା, ଚିଡ଼ିଆ ମୁଣ୍ଡାଣୀ, ତାର ପଚା ପାଣି, ତାପରେ ଆମର ଖଞ୍ଜବାରଟା, ତାପରେ କ୍ୟାଦଲେଖି, ଏମିତି ରହିଯାଏ। ସେଇ ସବୁ ନାଳ ମାନେ ମାନେ ଜୀବିତ ହେଇକି ଜୀବିତ ହେଇକି ସେ ଗୋଟେ ନାଳରେ ପରିଣତ ହେଇଛି, ଗୋଟେ ନଦୀରେ ପରିଣତ ହେଇଛି। ଦେଖନ୍ତୁ, ଆମର ଗୋଟେ ଜାଗାରେ ସବୁ ଅଛି। ହଁ, ଏଇ ପାହାଡ଼ ଭିତରେ ଅଛି। ପାହାଡ଼ ଉପରେ। ଦେଖନ୍ତୁ, ଏଇ ପାହାଡ଼ ଉପରେ ବେଳାକଷା ଅଛି। ସବୁ ଆସିକି ସେ ଯୋଉ ମନ୍ଦିର ପାଖକୁ ଯାଉଛି। ନା, ଶୁଣନ୍ତୁ, ଏଇ ପାହାଡ଼ଟା, ଏଇ ପାଣିଟା, ଏଇ ବୈତରଣୀ ଗଙ୍ଗା ଦେବୀ ଏଇ ଗାଁରୁ ବାହାରିଛି ତ ସମସ୍ତଙ୍କୁ ରୁଣ୍ଡିଭୂତ ହେଇ କରିକିରି କେଉଁଝର ଏ ସମୁଦ୍ରରେ ନେଇକି ପହଞ୍ଚୁଛି। ତାକୁ ସେ ଆପଣ ଯୋଉ